ଅଲିବାଗରେ ଲ୍ୟାଣ୍ଡଫଲ୍ ଆରମ୍ଭ କଲା ବାତ୍ୟା ନିସର୍ଗ। ଆରବ ସାଗରରେ ଏକ ଚକ୍ରବାତ ସୃଷ୍ଟି ହୋଇଛି, ଯାହାଫଳରେ ମହାରାଷ୍ଟ୍ର ଓ ଗୁଜରାଟରେ ବାତ୍ୟା ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛନ୍ତି। ବାତ୍ୟା ଅମ୍ପାନକୁ 15 ଦିନ ପୂରିଛି କି ନାହିଁ, ପୁଣି ଏକ ବାତ୍ୟା ଦାନା ବାନ୍ଧିଛି। ତେବେ ବାତ୍ୟାରେ ମୁମ୍ବାଇ ସବୁଠାରୁ ଅଧିକ ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମହାରାଷ୍ଟ୍ରରେ ଅନ୍ୟୁନ ସାତଟି ଉପକୂଳବର୍ତ୍ତୀ ଜିଲ୍ଲା ନିମନ୍ତେ ଭାରତୀୟ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଥିଲା। ଗୁଜରାଟର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବାତ୍ୟା ପ୍ରଭାବ ପଥରେ ଆସୁଥିବା ମୁମ୍ବାଇରେ 164 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେବ ଏବଂ ସେହି ସମୟରେ ଘଣ୍ଟା ପ୍ରତି 100 କିଲୋମିଟର ପବନ ବହିବାର ସମ୍ଭାବନା ଅଛି। ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବାରୁ ବାନ୍ଦ୍ରା ଓ ୱାର୍ଲି ସି ଲିଙ୍କରେ ଯାନବାହନ ଚଳାଚଳ ବନ୍ଦ କରାଯାଇଥିବା କଥା ପୋଲିସ କହିଛି। ମଧ୍ୟରାତ୍ରି ବେଳକୁ ବାତ୍ୟା ନିସର୍ଗର ପ୍ରଭାବ ଦୁର୍ବଳ ହୋଇଯିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ଶାସକ ନ୍ୟୁଜ୍।